ଯିଏ ଦିଏ ବଡ ନା ଯିଏ ନିଏ ବଡ? ଆଜ୍ଞା, ଯେ ଦିଏ ବଡ, ଯେ ନିଏ ସାନ। ତମେ ଦବ, ମୁଁ ନେବି, କିଏ ବଡ? ତମକୁ ମୁଁ ପ୍ରଣାମ କରିବି ନା ମତେ ତୁମେ ପ୍ରଣାମ କରିବ? କହିଲେ ଜନକଙ୍କ ପାଖରେ ପ୍ରଣାମ କଲେ, ଭାଗ୍ୟବାନ ମୁଁ, ତମର ଝିଅ ମାନଙ୍କୁ ମତେ ଦେଇ ମୋ ବଂଶକୁ ରକ୍ଷା କରିବା ପାଇଁ ତମେ ମତେ ଦୟା କରିଛ। ଠିକ ନା ଭୁଲ ଆଜ୍ଞା? ବାପା ପାଳିଥିବା 30 ବର୍ଷର ଝିଅକୁ ତମ ବଂଶ ରକ୍ଷା କରିବା ପାଇଁ ପଠେଇଲା, ତମେ ତାକୁ ଭିକାରୀ ଭଳିଆ ମାଗୁଛ, ମତେ ୟା ଦିଅ ତା ଦିଅ। ଏୟା ରାମାୟଣରୁ ଶିଖିଛ? ଲକ୍ଷେ କୀର୍ତ୍ତନ କଲେ କଣ ହବ? ରାମଙ୍କର କାଁ କିଛି ବୁଝିଲୁ ନା କିଛି ଶୁଣିଲୁ? ପଚାରୁଛି ଆଜ୍ଞା। ଦାତା ବଡ, ସର୍ବଦାତାଙ୍କୁ ସମ୍ମାନ ଦିଅ। କମ କଥା ହେଇନି। ଆଜି ସମାଜ ଗୋଟେ ଭିନ୍ନ ଦିଗରେ ଚାଲିଛି ଆଜ୍ଞା। ଆପଣମାନେ ବି ସେୟା ବୁଝୁଛନ୍ତି। ଗୋଟିଏ ନାରୀକୁ କଷ୍ଟ ଦେଲେ ଜଗନ୍ନାଥ ଓ ବଳଭଦ୍ର ବୁଝୁଛନ୍ତି ନା? ସାରା ଜଗତର କର୍ତ୍ତା ଜଗତନାଥ, ଜୟ ଜଗନ୍ନାଥ କହୁଛନ୍ତି ନା ନାଇଁ ଆଜ୍ଞା? ଗୋଟିଏ ନାରୀକି କଷ୍ଟ ଦେଲେ କି ଅବସ୍ଥା ହେଲା ଦେଖିଛନ୍ତି ନା? ବାଲି ତାତିଗଲା, ଖଇ ଉଡ଼ିଗଲା, ନିଆଁ ଜଳିଲା ନାହିଁ। କିନ୍ତୁ ବର୍ଣ୍ଣବୋଧରେ କଣ ପଢୁଥିଲେ? ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ। ପଢୁଥିଲେ ନା ନାଇଁ? ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ଦିଏ, ସେ ଅଗ୍ନି ଏକ କଥା ମାନିଲାନି। କଣ ବୁଝୁଛନ୍ତି? କଣ ଶିକ୍ଷା ଦିଆଗଲା? ବଳରାମ ଦାସ ଜଣେ ସଂସ୍କାରକ ଥିଲେ, ଶିକ୍ଷା ଦେଲେ ନାରୀ ମାନଙ୍କୁ ଅତ୍ୟାଚାର କଲେ ସମାଜ କି ଅବସ୍ଥାରେ ପଡେ। ସେଥିପାଇଁ ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ନାରୀ ସମାଜକୁ ସମ୍ମାନ ଦେଲେ ଆପଣଙ୍କ ଘରକୁ କଣ ଆସିବ ନା ଦେବତା ମାନେ ଜନ୍ମ ହେବେ। ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ବୋହୂକୁ ସବୁଦିନ କନ୍ଦେଇବେ, ହଇରାଣ କରିବେ, କଷ୍ଟ ଦେବେ, କି ପୁତ୍ର ଜନ୍ମ ଦେବ ସେ? କି ସନ୍ତାନ ଜନ୍ମ ଦେବ? କଣ ବୁଝିପାରୁଛନ୍ତି ତ? ନାରୀ ରାଣୀ ହେଲେ ସେ ତ ରାଜା ଜନ୍ମ କରିବେ, ଦେବତା ଜନ୍ମ କରିବେ କେମିତି? ସେ ତ ଦେବୀ ହେଲେ, ସେ ତ ଆପଣଙ୍କ ଘରେ ଚାକରାଣୀ, କି ଜନ୍ମ ଦେବେ? ଆରେ ଭାଇ, ଯେମିତି ତିଆରି କରିବ ସେମିତି ପାଇବ। ସେଥିପାଇଁ ଆମ ଘରକୁ ବୋହୂ ଆସିଲେ ଆମେ ତାକୁ ସ୍ୱାଗତ କରୁ, ବନ୍ଦାପନା କରୁ। ବନ୍ଦାପନା କାହାକୁ କୁହାଯାଏ ବା? ରାଣୀ ମାନଙ୍କୁ ବନ୍ଦାପନା କରାଯାଏ। ଘର ଭିତରେ ସାମ୍ରାଜ୍ଞୀ ଭଳିଆ ବଞ୍ଚିବୁ ଏବଂ ସନ୍ତାନ ଏପରି ସୁସନ୍ତାନ ଜନ୍ମ ଦେବୁ, ଆହୁରି ସଂସ୍କାର ଆଗକୁ ବଢେଇବେ। ଠିକ ନା ଭୁଲ ଆଜ୍ଞା? କଣ ଶିଖିଲୁ ଆଜ୍ଞା? ମୁଁ ସେଇ କଥା ଆପଣମାନଙ୍କୁ କହିବାର କାରଣ ହଉଛି, ଆମେ ଏତିକି ବର୍ତ୍ତମାନ ଶିଖିପାରିଲୁ। ବହୁତ ଧର୍ମ କଲୁ, ବହୁତ ନାମ ନେଲୁ, ବହୁତ କୀର୍ତ୍ତନ କଲୁ। କୀର୍ତ୍ତନ କରି କରି ସେସବୁ କଣ ସୁବିଧା ହେଲାଣି ଜାଣିଛନ୍ତି ନା? ଆଉ ଆମେ କୀର୍ତ୍ତନ କରୁନୁ, ବର୍ତ୍ତମାନ ଭଡା ଆଣୁଛୁ। ଠିକ ନା ଭୁଲ ଆଜ୍ଞା? ମୁଁ ଆଉ ପାରିବିନି, ମୋର ଗୋଟେ ଲୋକ ଡାକିଦେବି, ସେ ତାର ମାନେ ଅଧିବାସରୁ ନଗର କରିଦେଇ ପଳେଇବ। ଆଉ କଣ ଆଜ୍ଞା? ଯିଏ ଖାଇବ ତା ପେଟ ପୁରିବ ନା ଯିଏ ଦେଖିବ ତା ପେଟ ପୁରିଯିବ ଆଜ୍ଞା? ଆଉ ତାହେଲେ ଯିଏ ନାମ ନବ ତାର ଉପକାର ହବ ନା ଆପଣଙ୍କର ହବ? ଓ ଦେଖ, ଏମିତି ବୁଝୁଛନ୍ତି ଆପଣ, ତା ସତ୍ତ୍ୱେ ବି ତ ଡାକୁଛନ୍ତି। ଆଉ ଆଚ୍ଛା, ଘଣ୍ଟେ କନେ କଣଟା ମୋର ଅସୁବିଧା ହୁଅନ୍ତା? ନାଇଁ କି ଗୁରୁଦେବ, ମୁଁ ତାର ବୟସ ବର୍ତ୍ତମାନ 80-85 ହେଲାଣି, ମୁଁ ପାରୁନି, ମୁଁ ମୋର ଘଣ୍ଟାଟିଏ ନାମ କୀର୍ତ୍ତନ କରିକି ଆଜି ସାରିଦେବି। ଅସୁବିଧା କିଛି? ଭଗବାନ ବିରକ୍ତ ହେବେ? କଣ ଏ ଦେଶର ପତନ ହଉଛି ଆପଣ ଦେଖନ୍ତୁ ଆଜ୍ଞା। ଆଗରୁ ମା ମାନେ ଆସୁଥିଲେ ସମସ୍ତେ। ଆପଣଙ୍କ ଗାଁରେ ଗୋଟେ ଝିଅ ବାହାଘର ହେଲେ ବୟସ୍କ ଲୋକମାନେ ସମସ୍ତେ